ସାଙ୍ଗମାନେ ମୋର ପରୀକ୍ଷା ଚାଲୁଥିବାରୁ ମୁଁ ପ୍ରତିଦିନ ସକାଳୁ ସନ୍ଧ୍ୟାକୁ ପଢ଼ିବାକୁ ଲାଗେ। ଆଜି ସକାଳୁ ପଢ଼ିବାକୁ ଯାଉଥିବା ବେଳେ ମୋର ମନେ ପଡ଼ିଗଲା ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଭିଡ଼ିଓ ପକାଇ ନାହିଁ। ସେଥିପାଇଁ ମୁଁ ତୁରନ୍ତ କ୍ୟାମେରାଟିକୁ ଆଗରେ ଲଗାଇ ଦେଇ ପଢ଼ିବାକୁ ଲାଗିଗଲି। ସାଙ୍ଗମାନେ ଆମ କଲେଜରେ 2ଟି ଏକ୍ଜାମ୍ ସରିଯାଇଛି, ଓଡ଼ିଆ ଆଉ ଇଂଲିଶ। ଆମର ନେକ୍ସଟ ଏକ୍ଜାମ୍ ଅଛି ଇତିହାସ ମାର୍ଚ୍ଚ 5 ତାରିଖ। ସେଥିପାଇଁ ମୁଁ ଇତିହାସ ବହିଟିକୁ ନେଇ ଆସି ଆମ ଖାତାରେ ନୋଟ୍ କରିବାକୁ ଲାଗିଗଲି। ସାଙ୍ଗମାନେ ପରୀକ୍ଷା ଚାଲୁଥିବାରୁ ମୋତେ ଭାରି ଡର ଲାଗୁଛି। ଯେତେବେଳେ ବି ମୁଁ ଯେଉଁଠି ପରୀକ୍ଷା ଦେଇତେ ଯାଏ ଆମ କ୍ଲାସ୍ରେ ମୋତେ ଡର ଲାଗେ, କାଳେ କୁଆଡ଼େ ମୁଁ ଫେଲ୍ ହେଇଯିବିନି ତ, ସେଥିପାଇଁ ମୋତେ ଭାରି ଡର ଲାଗେ। ସାଙ୍ଗମାନେ ତୁମ ସହିତ ବି ଏମିତି ହୁଏ ଯଦି ନିଶ୍ଚୟ କମେଣ୍ଟ କରିବେ। ତ ମୁଁ ନୋଟ୍ କରୁ କରୁ ମୁଁ ଏଇ ସବୁ ବିଷୟରେ ଭାବୁଥାଏ। ତ ମୁଁ ଯଦି ଫେଲ୍ ହେଇଯିବି ତାହେଲେ ମୋର ସବୁ ପରିଶ୍ରମ ବେକାର ଚାଲିଯିବ। ସାଙ୍ଗମାନେ ଆପଣ ବି ପରୀକ୍ଷା ଦେଲାବେଳେ ଆପଣଙ୍କୁ ବି କ'ଣ ଏମିତି ଲାଗିଥାଏ? ତାହେଲେ ଯଦି ତୁମକୁ ବି ଲାଗିଥାଏ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ ମୁଁ ନୋଟ୍ କରୁଛି। ସାଙ୍ଗମାନେ ମୋର ଇତିହାସ ବହୁତ ଭଲ ହୁଏ। କ'ଣ ତୁମର ବି ଇତିହାସ ବହୁତ ଭଲ ହୁଏ? ମୋର ଇତିହାସ ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗେ ଆଉ ଭଲ ବି ହୁଏ ଏକ୍ଜାମ୍ରେ। କ'ଣ ତୁମକୁ କେଉଁ ସବଜେକ୍ଟ ଭଲ ଲାଗେ ଆଉ ତୁମର କ'ଣ ଭଲ ହୁଏ ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ମୁଁ ଇତିହାସ ପଢ଼ିବାକୁ ଲାଗିଗଲି, ପଢ଼ିକି କିଛି ନୋଟ୍ କଲି। ସାଙ୍ଗମାନେ ଆଜି ହେଉଛି ମାର୍ଚ୍ଚ 2 ତାରିଖ। ମାର୍ଚ୍ଚ 5 ତାରିଖ ଆମର ଅଛି ହିଷ୍ଟ୍ରି ଏକ୍ଜାମ୍। ଏ କଥା ଭାବି ଭାବି ମୋ ମୁଣ୍ଡ ଟେନସନ୍ ହେଉଥିଲା। ଆଉ 3 ଦିନ ଭିତରେ ମୁଁ ଏତେ ପାଠ କେମିତି କରିକି ସାରିମି, ସେ ବିଷୟରେ ଭାବି ଭାବି ମୋ ମୁଣ୍ଡ ବିନ୍ଧୁଥିଲା। କ'ଣ ଆଉ କରିବା, ତଥାପି ପଢ଼ିବା ପାଇଁ ପଡ଼ିବ। ସାଙ୍ଗମାନେ ମୁଁ ପଢ଼ି ସାରି ଦେଖିନି ଆମର 2ଟି କୁକୁର ଛୁଆ ଆମ ଘର ଦୁଆର ମୁହଁରେ ବୁଲୁଥିଲେ। ତ ମୁଁ ୟାଙ୍କୁ ସବୁବେଳେ ଖାଇତେ ଦିଏ, ସେଥିପାଇଁ ମୁଁ ଆସିଥିଲି, ମୋତେ ଅନେଇଲେ। ମୋତେ ଆଉ ଭଲ ଲାଗିଲାନି। ମୁଁ ଆମ ଘରେ ଯାହା ଥିଲା ମୁଢ଼ି ଆଣିକି ତାଙ୍କୁ ଦେଲି, ତା ମାଆ ବି ତା ସହିତ ଆସିକି ଖାଇଲା। ଦେଖିପାରୁଥିବେ ତାକୁ ମୁଢ଼ି ଦେଲା ବେଳେ ସେ 2 ଜଣ କେମିତି ସାଙ୍ଗ ହୋଇ ଖାଉଛନ୍ତି। ତ ଭାଇମାନେ ଦେଖିପାରୁଥିବେ ମୁଁ ଏବେ ମୋ ଫେସ୍ ଦେଖିନି। ହାଏ, ମୋ ନାଁ ହେଉଛି ପବନ ଜେନା। ମୁଁ ଜିରିଣା ଗାଁରୁ ବିଲଙ୍ଗ କରେ। ତ ଏବେ ମୁଁ ଯାଉଛି ମୋ ଗାଁରେ କିଛି ଦୃଶ୍ୟ ଦେଖାଇବାକୁ। ତ ଏବେ ମୁଁ ଯାଉଛି ଆମ ବାଡ଼ି ଆଡ଼ିକି। ମୋତେ ଯେତେବେଳେ ବି ଭଲ ଲାଗେନି ମୁଁ ଆମ ବାଡ଼ି ଆଡ଼େ ବୁଲି ଆସେ। ତ ଏଇଟା ହେଲା ଆମ ବାଡ଼ି ଯିବାର ରାସ୍ତାଟା। ସାଙ୍ଗମାନେ ତୁମକୁ ବି କ'ଣ ଗାଁରେ ବାଡ଼ିଆଡ଼େ ବୁଲିତେ ଭଲ ଲାଗେ ନା? କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଗାଁରେ ବୁଲିବା ପାଇଁ। ସେଥିପାଇଁ ମୋତେ ବି ଯେତେବେଳେ ବି ବିରକ୍ତ ଲାଗେ ମୁଁ ଆମ ଗାଁ ଆଡ଼େ ବୁଲି ଆସେ। ଆଉ ଆମ ବାଡ଼ିକି ଯିବାର ରାସ୍ତାରେ ଏତେ ଯେ ସୁନ୍ଦର ଦୃଶ୍ୟ ନ କହିଲେ ସରେ। କାହିଁକିନା ରାସ୍ତାର ସାଇଡ଼୍ରେ 2 ବାଡ଼ ହୋଇଥାଏ ଆଉ ନାଲି ରାସ୍ତା ଆଗକୁ ମାଡ଼ି ଯାଇଥାଏ। ସେଇ ରାସ୍ତାରେ ମୁଁ ଯାଉଥିବା ବେଳେ ଦେଖିନି ଏଗୁଡ଼ା ଆମ୍ବ ଗଛରେ ମେଞ୍ଚେ ବଉଳ ହୋଇଛି। ଏ ଗଛରେ ଅନେକ ଆମ୍ବ ଫଳିବ ଆଗକୁ। ତ ତାପରେ ମୁଁ ଆଗକୁ ଫେରେ ମାଡ଼ି ଚାଲିଲି। ଦେଖନ୍ତୁ ସାଙ୍ଗମାନେ ତୁମ ଗାଁରେ କ'ଣ ଆମ୍ବ ଗଛରେ ଏତେ ବଉଳ ହେଇଛି? କମେଣ୍ଟରେ କହିବେ। ମୋତେ ତ ଆମ୍ବ ଗଛରେ ବଉଳ ଦେଖିବା ପାଇଁ ବହୁତ ଭଲ ଲାଗେ ଆଉ ସେ ଆମ୍ବକୁ ବି ଖାଇବା ପାଇଁ ବହୁତ ଭଲ ଲାଗେ। ଏ ଗଛର ଆମ୍ବ ବହୁତ ମିଠା ଆଉ ସ୍ୱାଦ ହୋଇଥାଏ। ତ ଏଇ ଆମ୍ବ ଗଛ ସାଇଡ଼୍ରେ ଥିବା ଏକ ବାଡ଼ିର ଦୃଶ୍ୟ ଦେଖିପାରୁଥିବେ। ମଝିରେ ଏକ ଖାଲ ହୋଇଛି ଗଢ଼ିଆ ଟାଇପ୍ରେ କିଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ ବି ବାଡ଼ ହେଇଛି, ବାଡ଼ି ବନେଇଛନ୍ତି ଆମ ସାହିର ଲୋକ। ଏଇଟା ହେଲା ଆମ ଛୋଟ ପଡ଼ିଆ, ଛୋଟ ଛୁଆ ଆସିକି ଖେଳନ୍ତି। ତ ବଡ଼ ପଡ଼ିଆ ତ ଭାଇମାନେ ଆଗରେ ଅଛି, ଆମେମାନେ ଖେଳୁ। ଏଇଟା ଛୋଟ ଛୁଆ ଖେଳନ୍ତି ଏ ପଡ଼ିଆରେ। ଆଉ କ'ଣ ତୁମ ଗାଁରେ ଏଇଭଳିଆ କିଛି ଦୃଶ୍ୟ ଅଛି ଭାଇମାନେ କମେଣ୍ଟରେ ନିଶ୍ଚୟ ଜଣାଏ। ତାପରେ ମୁଁ ଆଗକୁ ଫେରେ ମାଡ଼ି ଚାଲିନି। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଆଗକୁ ଯିବା। ତ ଭାଇମାନେ ଆଜିର ମିନି ବ୍ଲଗ୍ଟି ମୋର ଏତିକି ଥିଲା। ତ ମୁଁ ରହୁଛି ଭାଇ। ମୋର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଏ। ତ ଭାଇ ରହିନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।